No helmet, no vest. ଆମର ଗୋଟେ ଗୁଳିରେ ଫଟୋ ମଝି ଆମ ଯେ ନାଇଁ ବାଳ ସେଠି ନାଇଁ ତତେ ଭଲ କରୁଛି ସିମେଣ୍ଟ୍ରି ୱି ଆର୍ ଗୋଇଂ ଟୁ ସିମେଣ୍ଟ୍ରି ଯୋଉଠି ପ୍ଲେୟାର ହଉଛନ୍ତି ହୁଅନ୍ତା ଆମଠୁ ଗନ୍ ନ ତ ହୁଏ ଜାଣିଥିଲି ବତା ତତେ ହିଁ ସବୁ ଜିନିଷ ମିଳିବ ଅମିର ପଡିଛି ନାଇଁ ସିମେଣ୍ଟ ମିଳିବ ଏବେ ଏ ଘଣ୍ଟା ଧମ ଚେଞ୍ଜ କରିବି କିଏ ସିଏ ଚାଲ ଫଲ ବ୍ୟାକ୍ ଟୁ ସେଫ୍ ଜୋନ୍ କାଇଁ ରହିଲ ଚାଲ ବ୍ଲାକ୍ ସ୍ପାଇଡର୍ ଆଜ୍ଞା ଆପଣ ତ ପାଇଯାଇଛନ୍ତି ମୋତେ ସେଇଟା କହନ୍ତି ଗିଲି ସୁଟ୍ ଆପଣ ଶୋଇପଡ଼ିବେ ଆମେ କ'ଣ କରିବୁ ଭରା ଦିଆନିଆ ହଉଛନ୍ତି ଭରା ଦିଆନିଆ ହଉଛନ୍ତି କାଇଁ ଏତେ ଦିଆନିଆ ହଉଥିବ UMP9 ଗୁଳି ପଡିଛି ଏଠି ଅଭି 5-5 ଉଠେଇଥାଉ ମୋତେ ଇଏ ଦରକାର ମୋତେ କହୁଛି କାହିଁକି ଉଠବେ ଚାଲ ଥରେ ଆରେ ବରା ମାରୁଛନ୍ତି କାହିଁ ଯାଉଛି ଏତ
ଏତେ ସୋ କରୁଛ ରେ, କେତେ ସୋ କରୁଛ କହିଲେ ମୁଁ ଯାଉଛି ରେ। ଜାଣିଲେ ଆମେ ଟପ୍ ଫାଇଭ୍ ରେ ଆସିବୁ କାରଣ ଆମେ ଚଳା ନାହିଁ ଜଣା ନାହିଁ। ହ୍ୟାଲୋ ବଏ ତଳୁ ଡେଇଁ ପଡ଼ୁ ତାହେଲେ ମତେ ବଏ କରିଦେବ ଦଶ ଜଣ ଆଉ ଛଅ ଜଣ ରହିଲେ ବସିବି ଅଲଗା ଅଲଗା ଟିମ୍ ରଖିବେ ମୁଁ ବସିଛି ଅଲଗା ପକା ଜାଗା ତ ମତେ କିଏ ଦେଖିପାରିବେ। ହ୍ୟାଲୋ ବଏ ବୁଟ ବସ ହେଲେ କେମିତି ଦେଖିଦେବେ ତୁ ଯା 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 ମରିବାକୁ ଯା ମରିବାକୁ ଯା। ଆଉ ପାଞ୍ଚ ଜଣ ଭାଇ ମୁଁ ଯିବିନି ଜାଣିଥିଲି ମୁଁ ଜାଣିଥିଲି ମୁଁ ଜମା ଯିବିନି ଦେଇଛି। ଏ ଚୋର ଚୋର ସାଙ୍ଗକୁ ମାରୁଥିଲୁ ମୋର ଏବେ ଅଭଦ୍ର ମେଡିସିନ ଉଠେଇ ପକା ଉଠେଇ ପକା ଜିନିଷ ଉଠେଇ ପକା ଜିନିଷ ଉଠେଇ ପକା। ଆଉ ଏବେ ମୋ ପାଖରେ 7.6 to 35 ଥିଲା ଦିଟା ଲେଟ୍ସ ଗୋ କିଛି ମନ କରିବା ଲାଷ୍ଟ ଆଉ ତିନିଟା ମ୍ୟାଚ୍ କରିବାର ଥିଲା କଣ ବୁଡ଼େଇଛି କି ବେଳେ 9 10 9 6 ଲାଷ୍ଟ ଗାଡ଼ି ଆମେ ଦେଖିଥିଲି ଆସିଥାନ୍ତି।